ଥଣ୍ଡା ଏତେ ଯେ ହେଇଯାଇଛି ନକାର କଥା। ବାପରେ ବାପ, ଆଜି ଏତେ ଥଣ୍ଡା ଯେ ନକାର କଥା। କାଶ, ଛିଙ୍କ ୟାକୁ ଜମା ବି ଛାଡ଼ୁନି। ମୁଁ ଯେତେ ମେଡ଼ିସିନ ଦେଲିଣି, ଏ ଜମା ବି କମିବାର ନା। ସେଥିପାଇଁ ମୁଁ ଘରେ କିଛି ଉପଚାର କରିବା ପାଇଁ ମୁଁ ଚେଷ୍ଟା କଲି। ସେଥିପାଇଁ କଳା ତୁଳସୀ ପତ୍ର, ଅଦା, ମହୁ ଆଣିକି ଭଲସେ ଛେଚି ଦେଇଥିଲି ଆଉ ତାକୁ ତା ରସକୁ ବାହାର କରି ପୁଅକୁ ଦେଇଥିଲି ଖାଇବା ପାଇଁ। ଆପଣମାନେ ତ ନିଶ୍ଚିତ ଘରେ ଏକୁ ସବୁ ଜିନିଷ ମେଡ଼ିସିନଠୁ ଇଏ ଭଲ କାମ କରିବ ବୋଲି ମୁଁ ଭାବୁଛି। ସେଥିପାଇଁ ମୁଁ ୟାକୁ ତିଆରି କରିଥିଲି। ଆବା, କେତେ କଷ୍ଟ ହେଲା! କିଛି କଷ୍ଟ ନାହିଁ। ଏମିତି ରସ ବାହାର କରି ପିଲାମାନଙ୍କୁ ଦିଅନ୍ତୁ। ମେଡ଼ିସିନଠୁ ଇଏ ବହୁତ ଭଲ। ଆପଣ ଘରେ ବି ଏକୁ ସବୁ ମିଳିଯିବ। ପୁଅ ଖାଇଲା ପରେ କାଶ କମି ଯାଇଥିଲା। ଆଉ ୟାଠୁ କିଛି ବେଟର୍ ଜିନିଷ ଅଛି କି ନାହିଁ, ଆପଣ ନିଶ୍ଚିତ ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ। କାରଣ ଥଣ୍ଡା ଜ୍ୱର ତ ଶୀତ ଦିନ ଲାଗି ରହିବ ପିଲାମାନଙ୍କୁ। ଆପଣମାନଙ୍କ ପାଖରେ କିଛି ଆଉ ଅଲଗା କିଛି ଉପଚାର ଅଛି, ଦିଅନ୍ତୁ। ମେଡ଼ିସିନ ପ୍ଲିଜ୍ ବେଶୀ ଦିଅନ୍ତୁନି। ଆପଣ ଘରେ ଉପଚାର ଏତି ମହୁ, ଅଦା ରସ ଆଉ ତୁଳସୀ ପତ୍ର ଦିଅନ୍ତୁ। ପିଲାମାନଙ୍କ ଥଣ୍ଡା କାଶ ଆପେ ଆପେ କମିଯିବ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗୁଥିଲା, ଲାଇକ୍, କମେଣ୍ଟ ନିଶ୍ଚିତ।